ब्रह्मपुर संस्कृति भवन परिसर में रविवार डांस टाउन तरफ क्रिएटिव मूव्स नाम रे जातीय स्तरीय नृत्य प्रतियोगिता अनुष्ठित हो जाएगी। एही अवसर में मुख्य अतिथि भाव ब्रह्मपुर विधायक विक्रम कुमार पंडा, सम्मानित अतिथि भाव राज्य बीजेडी संपादक सुभाष महाराणा, यूटीवी और अनुपम भारत वरिष्ठ सांबादिक तथा गायक सुदीप कुमार साहू, ट्विंकल फैशन एकेडमी मुख्य परिचालिका ट्विंकल गमांग, किरणर संघर बाबुला महापात्र और बीजेडी नेता एस ए खालिल प्रमुख जोगदे कलाकार उत्साहित करते। डांस टाउन रो मुख्य परिचालक जगन पृष्टि प्रत्यक्ष तत्वावधान में एपरी प्रतियोगिता आयोजित होता बेले कान्हू राउत संयोजना करते। अवसर में निमंत्रित अतिथि एवं प्रतियोगी संबर्धित सह पुरस्कृत कर गंजाम समाचार आपणकर लेटेस्ट खबर पई लाइक शेयर सब्सक्राइब एवं फॉलो करंतु गंजाम समाचार फेसबुक यूट्यूब ट्विटर पेज को अधिक तथ्य पई विजिट करंतु आम वेबसाइट www.ganjamsamachar.com। ब्रह्मपुर एसपी ऑफिस परिसर स्पोर्ट्स एरेना रे चलिथवा निखिल ओडिशा आमंत्रणीय अजय मेमोरियल बास्केटबॉल उद्यापित हो जाएछि। एहि प्रतियोगिता रे पुरुष विभाग रे ओडिशा स्टूडेंट क्लब ओ महिला कलिंग वॉरियर चैंपियन होइछि। दुईटी सेमीफाइनल एवं पुरुष ओ महिला फाइनल मैच अनुष्ठित होइतिला। पुरुष विभाग रो प्रथम सेमीफाइनल मैच कटक सेल्टिक्स बनाम राउरकेला इस्पात स्पोर्टिंग मध्ये रे होइतिला। एहि मैच को इस्पात स्पोर्टिंग क्लब 84-75 पॉइंट रे जीति फाइनाल रे प्रवेश करथिला। सेभली द्वितीय सेमीफाइनाल मैच ओडिशा स्टूडेंट क्लब बनाम कटक जिला क्रीडा संघ मध्ये होइथिला। एहाकु ओडिशा स्टूडेंट क्लब 57-45 पॉइंट रे जीति द्वितीय दल भाबे फाइनाल रे प्रवेश करथिला। फाइनाल मैच ओडिशा स्टूडेंट क्लब ओ इस्पात स्पोर्टिंग क्लब मध्ये होइथिला। ए संघर्षपूर्ण मैच रे ओडिशा स्टूडेंट क्लब 98-86 पॉइंट रे जीति चैंपियन होइछि। महिला विभाग रो फाइनल मैच भुवनेश्वर कलिंग वॉरियर एवं गंजाम ए टीम मध्ये होइतला। कलिंग वॉरियर 48-24 पॉइंट रे गंजाम ए टीम को हराई चैंपियन होइछि। एही मैच रे शिशिर पटनायक, एमडी सैयद कालीप्रसाद रथ परिचालना करथिले। टेबुल ऑफिशियल भाबे जीके प्रसाद, कुबेर अली खान, सरफराज अहमद, नागेश्वर राव, सुधीर परिडा थिले। पुरस्कार वितरण उत्सव में सांसद चंद्रशेखर साहू, विधायक विक्रम पंडा, सुभाष महाराणा उपस्थित थे। अन्य ब्रह्मपुर स्टेडियम इनचार्ज तथा बास्केटबॉल कोच काजल साहू, विजय सिंह सामत, बॉक्सी कोच शिशिर पाणिग्राही, ओडिशा बॉक्सी रेफरी शिवराम पात्र, गंजाम जिला क्रीड़ा संसद संपादक अशोक कुमार साहू और जिला बास्केटबॉल संपादक शरत महापात्र सहयोग करते। गंजाम जिला लाइट एंड साउंड मालिक संघ तरफ ब्रह्मपुर उपजिलापालंकु साक्षात करी गंजाम जिला लाइट और साउंड एसोसिएशन सभापति ध्रुव कुमार पटनायक नेतृत्व में आज बहु सदस्य आसी कोविड पर व्यवसाय बंद थिबा दर्शाई अनुमति प्रदान निमन्ते ब्रह्मपुर उपजिलापालंकु दाबीपत्र प्रदान करिसंती। कोरोना रे बहुदिन बंद थिबा लाइट एंड साउंड मालिकंक रोजगार किपरि चलिबो वर्तमान विवाह सीजन पाखे आसुथिबा बेले बाहागर प्रोसेसन साउंड पाई अनुमति देवाई 65 डेसिमल मध्य बेतार जंत्र बजेबा अनुमति निमंते उपजिलापाल को अनुरोध करथिले। गंजाम जिला लाइट एंड साउंड ओनर्स एसोसिएशन रो उपसभापति ध्रुव कुमार प्रधान आज आम उपजिलापाल निकट को आसचु गोटे दरखास्त देवाई आमको प्रोसेसन रे साउंड रो परमिशन दि जाऊ से जो प्रकार नियम रे आमको कहबे आम करिया पे एग्री अछु। दीर्घ 2 वर्ष होगा आमको खायाक मध्य मिलूनि आमको तेणु आम उपजिलापाल अनुरोध करुचु दयाकोरी आमर जीवन बचाई आमको प्रोसेसन रे साउंड रे परमिशन दिखे 500 मेम्बर अच्छा प्राय 500 परिवार हंतसंत होती तेणु आम
ସବ୍ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛୁ, ଦୟାକରି ଆମକୁ ଟିକେ ସାହାଯ୍ୟ କରିବେ। ଦୀର୍ଘ 2 ବର୍ଷ ହେଲା ଆମେ ଦୋକାନ ଭଡ଼ା ଦେଇପାରୁନୁ, ଆମେ ଲୋନ୍ ମଧ୍ୟ ବାନ୍ଧିପାରୁନୁ EMI, ଆଉ ବଞ୍ଚିବାର ମଧ୍ୟ ବହୁତ ଅସୁବିଧା ହେଉଛି। ଆଜ୍ଞା, ଆମର ୱାର୍କର ସବୁ ପଳେଇଲେଣି, ଆମେ ବହୁତ ଦୁଃଖ କଷ୍ଟରେ ଚଳୁଛୁ। ମାଲିକମାନେ ସୁମନ ପାଣିଗ୍ରାହୀ ସାଉଣ୍ଡ ଓନର ଗୋଟେ ମୁଁ, ଆଉ ଦୀର୍ଘ 2 ବର୍ଷ ହେଲା ଆମର ସାଉଣ୍ଡ ପ୍ରୋଗ୍ରାମ ଆମକୁ ଜମା ମିଳୁନି, ଆଉ ମଞ୍ଚ ମଧ୍ୟ ମିଳୁନି। ଆମେ ଦରଖାସ୍ତ କରୁଛୁ ଯେ ଆମକୁ ରୋଡ୍ ପରମିସନ୍ ଟିକେ ଦିଆଯାଉ, କିଛି ସାଉଣ୍ଡ ଲଗେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରୋଗ୍ରାମ କରୁ। ଗାଡ଼ି ଫାଡ଼ି ସବୁ ଆମର ବାକି ହେଇଯାଇଛି, ଯେଉଁଟାକି ଲୋନ୍ ହେଲେ ସୁଝିପାରୁନୁ। କେତେ ବର୍ଷ ହେଲା ବନ୍ଦ ଥିଲା? 2 ବର୍ଷ ହେଲା ବନ୍ଦ। ବର୍ତ୍ତମାନ ଆଜି କାହା ପାଖକୁ ଆସିଛନ୍ତି, କ'ଣ ଦାବି? ଆମେ 7-8 ମାସ ଆମକୁ ଆସିଛୁ ଆମର ବିନତି ଜଣାଇବା ପାଇଁ ଯେ ଆମକୁ କିଛି ପରମିସନ୍ ଦିଅନ୍ତୁ, ସେ ଗାଇଡ଼ଲାଇନ୍ ହିସାବରେ ଆମେ କାମ କରୁ। ସଂଘକୁ ଉପଜିଲ୍ଲାପାଳ ଅନୁମତି ଦେବା ପାଇଁ ଆଶ୍ୱାସନା ଦେଇଛନ୍ତି ବୋଲି ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ସୂଚନା ମିଳିଛି। ଏହି ଆଲୋଚନାରେ ମାଲିକ ସଂଘ ତରଫରୁ ଧ୍ରୁବ ପ୍ରଧାନ, କୁନି ପଟ୍ଟନାୟକ, ଜୟକୃଷ୍ଣ ପଟ୍ଟନାୟକ, କାଳୁ ବେହେରାଙ୍କ ସହ ବହୁ ମାଲିକମାନେ ମଧ୍ୟ ଉପସ୍ଥିତ ଥିଲେ। ସ୍ଥାନୀୟ ଗୋଷାଣୀ ନୂଆଗା ଚାଚା ନେହେରୁ ବ୍ୟାୟାମ କେନ୍ଦ୍ରର ପରିସରରେ ଥିବା ସମ୍ମିଳନୀ କକ୍ଷରେ ହ୍ୟୁମାନ ରାଇଟ୍ସ ଫ୍ରଣ୍ଟ ଇଣ୍ଡିଆ ପକ୍ଷରୁ ଜିଲ୍ଲାସ୍ତରୀୟ ମାନବ ଅଧିକାର ପ୍ରଶିକ୍ଷଣ ଶିବିର ଓ କର୍ମଶାଳା ଜିଲ୍ଲା ସଂଯୋଜିକା ଡକ୍ଟର ମୀନାକ୍ଷୀ ଦେବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ଆବାହକ ଅଧିବକ୍ତା ଶ୍ରୀ ରାଜୀବ ପଟ୍ଟନାୟକ ଯୋଗଦେଇ ଏହି ପ୍ରଶିକ୍ଷଣ ଶିବିରକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ HRF ଇଣ୍ଡିଆର ଅଧ୍ୟକ୍ଷ ଶ୍ରୀ ମନୋଜ ଜେନା ଯୋଗଦେଇ ସମ୍ପ୍ରତି ବିଶ୍ୱରେ ବିଭିନ୍ନ କ୍ଷେତ୍ରରେ ମାନବ ଅଧିକାର ଖୋଲା ଉଲ୍ଲଂଘନ ହେଉଛି ଓ କୋଟି କୋଟି ଶିଶୁ ଅବହେଳାର ଶିକାର ହେଉଛନ୍ତି, ଏହା ସହ ମହିଳା ମାନବ ଚାଲାଣକାରୀଙ୍କ ନିର୍ଯାତନା ବଢ଼ି ଚାଲିଛି, ମାନବ ଜାତି, ଜଳବାୟୁ ପରିବର୍ତ୍ତନ, ଆତଙ୍କବାଦ, ସାମାଜିକ ଅର୍ଥନୈତିକ ଅସମାନତା ଆଦି ଅନେକ ଆହ୍ୱାନ ସମ୍ମୁଖୀନ ହେଉଥିବା କହିଛନ୍ତି। ଏଣୁ ଆଜିର ଦିନରେ ସମସ୍ତେ ସଚେତନତା ସୃଷ୍ଟି କରିବା ଆପଣଙ୍କ ମୂଳ ଉଦ୍ଦେଶ୍ୟ ବୋଲି ଶ୍ରୀ ମତ ରଖିଥିଲେ। ପରେ ପରେ ଜିଲ୍ଲା ଆବାହକ ନାରାୟଣ ମହାଙ୍କୁଡ଼ଙ୍କ ପୌରହିତ୍ୟରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ପ୍ରଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରାଇଥିଲେ। ଜାତୀୟ ଅପରାଧ ରେକର୍ଡ ବ୍ୟୁରୋ ଅନୁଯାୟୀ ଭାରତରେ ପ୍ରତିଦିନ ହାରାହାରି 88 ଜଣ ମହିଳା ଦୁଷ୍କର୍ମ ଶିକାର ହୋଇଥାନ୍ତି। ଦେଖିବାକୁ ଗଲେ 2020 ମସିହାରେ 32,000 ମହିଳାଙ୍କ ପ୍ରତି ଏପରି ଦୁଷ୍କର୍ମ ହୋଇଛି ଓ ପୀଡ଼ିତାମାନଙ୍କ ମଧ୍ୟରୁ 15% ଅଧିକ ଝିଅଙ୍କ ବୟସ 18 ବର୍ଷରୁ କମ୍ ଥିବାର ସୂଚନା ରହିଛି। ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଦେଶ ଅବହେଳିତ ହୋଇଥିବା ସହ ମହିଳାମାନେ ମୌଳିକ ସୁବିଧାରୁ ବଞ୍ଚିତ ହୋଇଥିବା ଶ୍ରୀ ମହାଙ୍କୁଡ଼ କହିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ପ୍ରେସ୍ କ୍ଲବ୍ ବ୍ରହ୍ମପୁରର ସଭାପତି ଗୋପାଳ ପଟ୍ଟନାୟକ, ପୂର୍ବତନ ଗଞ୍ଜାମ ଓକିଲ ସଂଘର ସଭାପତି ସୁଭାଷ ଚନ୍ଦ୍ର ପାଳ, ଜିଲ୍ଲା ସହ ସଂଯୋଜକ କୁଶ ପ୍ରଧାନ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେରନ ଶେର ସାରା ମିଶ୍ର, ରେଶ୍ମାରାଣୀ ସେଠୀ, ଭିକାରୀ ନାୟକ, ସଂଗ୍ରାମ ପ୍ରଧାନ, ଚିନ୍ମୟ ନାୟକ, ପୂର୍ଣ୍ଣଚନ୍ଦ୍ର ବେହେରା, ଆଲୋକ ପଟ୍ଟନାୟକ, ଜୟବାବୁଙ୍କ ସହ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁ ପ୍ରଶିକ୍ଷକ ଯୋଗ ଦେଇଥିଲେ। ଡକ୍ଟର୍ସ ଫୋରମ ପକ୍ଷରୁ ମାସିକ ବୈଠକ, ମଧୁମେହ ସଚେତନତା କାର୍ଯ୍ୟକ୍ରମ ସ୍ଥାନୀୟ ଗୋଲାପଲ୍ଲୀ ସାହିସ୍ଥିତ ପ୍ରକାଶ ଚନ୍ଦ୍ର ପାତ୍ରଙ୍କ ଚିକିତ୍ସାଳୟ ସଭାଗୃହରେ ସଭାପତି ଶଙ୍କର୍ଷଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହୋଇଛି। ଉକ୍ତ ସଭାକୁ ବରିଷ୍ଠ ମଧୁମେହ ବିଶେଷଜ୍ଞ ପ୍ରକାଶ ଚନ୍ଦ୍ର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସଭା ପ୍ରାରମ୍ଭରେ ଦିବ୍ୟଙ୍ଗତ ଫୋରମର ବରିଷ୍ଠ ସଭ୍ୟ ଅସ୍ଥିଶଲ୍ୟ ବିଭାଗ ପ୍ରଫେସର ସ୍ୱର୍ଗତ ବିଜୟ ଷଡ଼ଙ୍ଗୀଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ନଭେମ୍ବର ମାସକୁ ବିଶ୍ୱ ମଧୁମେହ ପ୍ରତିରୋଧକ ନିରାକରଣ ପକ୍ଷ ପାଳନ ଅବସରରେ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନାଚକ୍ରରେ ମୁଖ୍ୟ ବକ୍ତା ଭାବେ ମଧୁମେହ ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ପାତ୍ର ଆଜିର ଦିନରେ ମଧୁମେହ ପ୍ରତିରୋଧକ ନିରାକରଣରେ ଉଭୟ ଡକ୍ଟର ରୋଗୀ ଉଭୟ ସଚେତନତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ଭାରତ ଡାଇବେଟିକ୍ କ୍ୟାପିଟାଲ ନୁହେଁ, ଭାରତ ଡାଇବେଟିକ୍ କେୟାର କ୍ୟାପିଟାଲ ବୋଲି ଅଭିହିତ କରିଥିଲେ। ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ସଚେତନତା କାର୍ଯ୍ୟକ୍ରମ ପାଇଁ ଉତ୍ସାହିତ ପାଇଁ ଆହ୍ୱାନ ଦେଇଛନ୍ତି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com। ସୋମବାର ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ମାରାଥନ ଉଦ୍ଘାଟନ ହୋଇଯାଇଛି। କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରଥମେ ସାନ ଉସ୍ତାପଡ଼ା ପଞ୍ଚାୟତର ସାନ ଉସ୍ତାପଡ଼ା ଗ୍ରାମରେ କୋଠଘର ଏବଂ ସ୍ୱାମୀ ଚିଦାନନ୍ଦ ଗୋଷ୍ଠୀ ସାଧନ କେନ୍ଦ୍ରର ଲୋକାର୍ପଣ କରି ରାଣୀପଡ଼ାସ୍ଥିତ ଗୋଷ୍ଠୀ ସାଧନ କେନ୍ଦ୍ରର ଉଦ୍ଘାଟନ କରିଥିଲେ ବିଧାୟିକା। ଏହାପରେ ରାଣୀପଡ଼ାଠାରେ ବିଜୁ ପଞ୍ଚାୟତ ପାଠାଗାର ଓ କୋଠଘରର ଉଦ୍ଘାଟନ କରିଥିଲେ ଏବଂ
2,50,000 ବ୍ୟୟରେ ନିର୍ମିତ ହେବାକୁ ଯାଉଥିବା କଲ୍ୟାଣ ମଣ୍ଡପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅବସରରେ ସାନ ଉସ୍ତାପଡ଼ା ଓ ରାଣୀପଡ଼ାଠାରେ ଦୁଇଟି ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ପଞ୍ଚାୟତ ତଥା ଅଞ୍ଚଳର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସମେତ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଜିଲ୍ଲା ପରିଷଦ ସଦସ୍ୟ ମନୋଜ କୁମାର ପାଣ୍ଡି, ବେଗୁନିଆପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଜ୍ଞା ପ୍ରିୟଦର୍ଶିନୀ, ଅଞ୍ଚଳର ଜନପ୍ରତିନିଧି, ବହୁ ଜନସାଧାରଣ ଉପସ୍ଥିତ ରହିଥିଲେ। ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିର୍ଦ୍ଦେଶକ୍ରମେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ବିଭୂତି ଭୂଷଣ ଜେନାଙ୍କ ନେତୃତ୍ୱରେ ଆଜି ଗଞ୍ଜାମ ଜିଲ୍ଲା ବିଜେପି ତରଫରୁ କଳାହାଣ୍ଡି ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୃହ ରାଜ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବି ନେଇ ଏକ ବିଶାଳ ଶୋଭାଯାତ୍ରା ବ୍ରହ୍ମପୁରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶୋଭାଯାତ୍ରାରେ ବହୁ ବିଜେପି କର୍ମୀ ପୁରୁଣା ବସ୍ଷ୍ଟାଣ୍ଡଠୁ ବାହାରି ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ସେଠାରେ ବିଭିନ୍ନ ସ୍ଲୋଗାନ ଦେବା ସହ ବିକ୍ଷୋଭ କରିଥିଲେ। ମୁଖ୍ୟ ଅପରାଧୀ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଯନ୍ତ୍ରୀ ପଦରୁ ବହିଷ୍କାର ଗିରଫ ଦାବିରେ ଓ ଗୋବିନ୍ଦ ସାହୁଙ୍କ ଫାଶୀ ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଦିବ୍ୟଶଙ୍କର ମିଶ୍ରଙ୍କ କୁଶ ପୁତଳିକା ଦାହ କରିଛନ୍ତି। ଓଡ଼ିଶାରେ ନବୀନ ବାବୁ ମାଙ୍କୁ ସମ୍ମାନ କଥା କହୁଥିବା ବେଳେ ଆଜି ଓଡ଼ିଶାର ନାରୀମାନେ ସମ୍ପୂର୍ଣ୍ଣ ନିର୍ଯାତିତ ବୋଲି କହିଥିଲେ। ଯେତେଦିନ ପର୍ଯ୍ୟନ୍ତ ମମିତା ବେହେରାଙ୍କୁ ଉଚିତ ନ୍ୟାୟ ନ ମିଳିଛି ସେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ପଶିବ ନାହିଁ ବୋଲି ଜିଲ୍ଲା ସଭାପତି ରାଜ ସରକାରଙ୍କୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡିର ମହାଲିଙ୍ଗ କଲେଜରେ ଯେଉଁଭଳି ଭାବେ ଯୌନ ପିପାସୁ ଓଡ଼ିଶାର ଭଉଣୀମାନଙ୍କର ମାଆମାନଙ୍କର ଇଜ୍ଜତ ଲୁଟେରାମାନଙ୍କର କଥା ଖୋଲିଯିବ ବୋଲି ଭାବି ତାକୁ ଯେଉଁଭଳି ଭାବେ ଜହ୍ଲାଦ ଗୋବିନ୍ଦ ଦ୍ୱାରା ହତ୍ୟା କରାଗଲା, ପୋଡ଼ାଗଲା, ଟାୟାର ଲଗେଇ ପୋଡ଼ାଗଲା, ଗଡ଼ି ଗଡ଼ି କରାଗଲା ଏବଂ ଜେସିବି ଲଗେଇକିରି 10 ଫୁଟ ଗାତ କରି ପୋତି ଦିଆଗଲା, ଏଭଳି କାଣ୍ଡ କେବେ ଘଟିନଥିଲା ଓଡ଼ିଶା ମାଟିରେ। ଓଡ଼ିଶା ଇତିହାସରେ ଏଭଳି ବର୍ବର କାଣ୍ଡ କେବେ ଘଟିନଥିଲା। ତାର ପ୍ରତିବାଦ ଆଜି ଭାରତୀୟ ଜନତା ପାର୍ଟି କରୁଛି, ଯେଉଁ ଆରୋପୀ ମନ୍ତ୍ରୀ ଦିବ୍ୟଶଙ୍କର ବହିଷ୍କାର ଦାବି କରୁଛି ଏବଂ ଜହ୍ଲାଦ ଗୋବିନ୍ଦକୁ ଫାଶୀ କଥା କହୁଛି, ମମିତାକୁ ନ୍ୟାୟ ମିଳିବା କଥା କହୁଛି। ଜନସାଧାରଣ ସବୁ ଚେତିଥିବା ବେଳେ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ବିଦ୍ରୁପ କରୁଛନ୍ତି, ମମିତାର ପରିବାର ଭାଙ୍ଗି ପଡ଼ିଥିବା ବେଳେ ଏ ସମ୍ବେଦନଶୀଳ କଥାରେ ଯେଉଁଭଳି ଭାବେ ଏ କଥାକୁ ବିଦ୍ରୋପ କରୁଛନ୍ତି ଏବଂ ସାଥିରେ ଗେଲାପ ଭଳିଆ ଆରୋପୀ ମନ୍ତ୍ରୀକୁ ସାଥିରେ ଧରି ବୁଲୁଛନ୍ତି ଏବଂ ଆଜି କଳାହାଣ୍ଡି ଯାଇଛନ୍ତି। କଳାହାଣ୍ଡି ମାଟିରେ ଏଭଳିଆ କାଣ୍ଡ, ଏ ଅହଙ୍କାରୀ ମଦଗଜ ଇଏ ମୁଖ୍ୟମନ୍ତ୍ରୀଙ୍କ ଏଭଳି କାଣ୍ଡ ବିରୁଦ୍ଧରେ ଆଜି ଭାରତୀୟ ଜନତା ପାର୍ଟି ଆଜି ରାଜରାସ୍ତାକୁ ଆସିଛି ଏବଂ କୁଶପୁତଳିକା ଦାହ କରିଛି, ଏ ସବଦାହ କାର୍ଯ୍ୟକ୍ରମ କରିଛି। ଯୌନ ପିପାସୁ ମନ୍ତ୍ରୀମାନଙ୍କର, ପ୍ରତାପ ଜେନା, ଦିବ୍ୟଶଙ୍କର ଏବଂ ସମସ୍ତଙ୍କ ରକ୍ଷା କବଚ ମୁଖ୍ୟମନ୍ତ୍ରୀଙ୍କର ଆଜି ସମସ୍ତଙ୍କୁ ସାକ୍ଷୀ ରଖି କମିଶନର ପୋଲିସକୁ ସାକ୍ଷୀ ରଖିକିରି ଏଠି କୁଶପୁତଳିକା ଦାହ କରିଛି ଭାରତୀୟ ଜନତା ପାର୍ଟି। ଏଭଳି କାର୍ଯ୍ୟକ୍ରମ ଯଦି ଚାଲୁ ରହେ ଭାରତୀୟ ଜନତା ପାର୍ଟି ଲଢ଼େଇ କରିବ, ଲଢ଼େଇ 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 କରିବ ମମିତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୋଟେ ଆଜିକୁ 20-25 ଦିନ ହେଲା ଗୋଟେ ଝିଅର ନ୍ୟାୟ ପାଇଁ ବୋଲିକି ପୁରା ଟୋଟାଲି ଓଡ଼ିଶା ଗଞ୍ଜାମ ସବୁ ମିଶିକି ଲୋକ ରାଜରାସ୍ତାରେ ଓହ୍ଲାଇଛନ୍ତି, କିନ୍ତୁ ଆଜି ଗୋଟେ ଏମିତି ଲଜ୍ଜାଜନକ ବିଷୟ, ଚିଫ୍ ମିନିଷ୍ଟର ନିଜେ ଯାଇଛନ୍ତି କଳାହାଣ୍ଡିରେ, ଯିଏ ନିର୍ଯାତନାକାରୀ, ଯିଏ ଦୋଷୀ, ଯିଏ ତାକୁ ଦଣ୍ଡ ନ ଘୋଷଣା କରିକି ତା ପାଖରେ ତାକୁ ଧରିକି ଭାଷଣ ଦେବା ପାଇଁ ଗୋଟେ କଳାହାଣ୍ଡିରେ ଯାଇକି ତାଙ୍କ ଭାଷଣ ନେଉଛନ୍ତି। ଆମେ ଚାହୁଁଛୁ ଯଦି ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଯଦି ମୁଖ୍ୟମନ୍ତ୍ରୀ ନ କରନ୍ତି, ଆମର ମହିଳା ମୋର୍ଚ୍ଚା ଏଇଟା ତ ସବୁଦିନ ରହିବ। ଆମେ କହୁଛୁ ଏ ଯେଉଁ ଚିଫ୍ ମିନିଷ୍ଟର ଯେଉଁ କହୁଛନ୍ତି ନମ୍ବର ୱାନ୍ ଚିଫ୍ ମିନିଷ୍ଟର କହୁଛନ୍ତି, ଆମେ ଏଇଟା ନମ୍ବର ୱାନ୍ ଚିଫ୍ ମିନିଷ୍ଟର କହିବୁନୁ, ଏଇଟା କହିବେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର କୁହାଯିବ। ଯେହେତୁ ଏମାନେ ଏମିତି ଶସ୍ତା ରାଜନୀତି କରୁଛନ୍ତି, ପୁଣି କହୁଛନ୍ତି ତାଙ୍କର ଆମର ଏ ବିଜେଡ଼ିର ନେତ୍ରୀମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟି ଗୋଟେ ରାସଲୀଳା କରୁଛି ବୋଲି, ଆମେ ରାସଲୀଳା କରୁନୁ ଆଜ୍ଞା, ତାଙ୍କର ନେତାମାନେ ଯେଉଁ ପ୍ରକାର ଲୀଳା କରୁଛନ୍ତି ସେ ଲୀଳାକୁ ଆମେ ନ୍ୟାୟ ମାଗିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଆସିକି ଆମେ ଆନ୍ଦୋଳନ କରୁଛୁ। ଏହି ଆନ୍ଦୋଳନ ଯଦି ଆଗକୁ ଯଦି ନ୍ୟାୟ ନ ମିଳିବ, ମମିତା ମେହେର ଦୋଷୀକୁ ଯଦି ଦଣ୍ଡ ନ ଦେବ, ଆଗାମୀ ଦିନରେ ଆମେ ତୀବ୍ରତର ଆନ୍ଦୋଳନ କରିବୁ। ଧନ୍ୟବାଦ। ଆରିକୁ ସୁରକ୍ଷା ଦେଉଥିବା କଥା ଏ ମୁଖ୍ୟମନ୍ତ୍ରୀ ଯେତେବେଳେ ବାରମ୍ବାର କହୁଛନ୍ତି, ଆରି ଆଜି ଓଡ଼ିଶାରେ ନାରୀ ନିର୍ଯାତିତ, ନାରୀକୁ କୌଣସି ପ୍ରକାର ସମ୍ମାନ ମିଳୁନି, ମମିତା ମେହେର ଯେଉଁ ପ୍ରକାର ଅତ୍ୟାଚାରିତ ହୋଇକି ମାନେ ବିଭତ୍ସ ଭାବେ ହତ୍ୟା କରାଗଲା, ତାର ହତ୍ୟାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ଖୋଲାଖୋଲି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଧରିକି ବୁଲୁଛନ୍ତି, ଇଏ ପ୍ରୋତ୍ସାହନ ଦେଲା ଭଳି ହେଇଛି। ତେଣୁକରି ଆମେ ରାଜରାସ୍ତାକୁ ଓହ୍ଲାଇଛୁ ଯେ ତୁରନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରନ୍ତୁ, ମୁଖ୍ୟମନ୍ତ୍ରୀ ଯଦି ଆଜି ଚେତିବେ ନାହିଁ ତାହେଲେ ଆଗାମୀ ଦିନରେ ଏ ଆନ୍ଦୋଳନ ତୀବ୍ରତର ହେବ, ଘର ଘର ପହଞ୍ଚିବ, ଏଥିପାଇଁ ନବୀନ ସରକାର ଦାୟୀ ରହିବ, କୌଣସି ପ୍ରକାର କ୍ଷମା କରାଯିବ ନାହିଁ, ବିଜେପି ଚୁପ୍ ବସିବ ନାହିଁ।